ନମସ୍କାର, ଭୋଳାନାଥ ନାୟକ, ଯୋଗ ଥେରାପିଷ୍ଟ। ବର୍ତ୍ତମାନ ଆପଣଙ୍କୁ ଆଜି ଦେଖାଉଛି ସୂତ୍ରନୀତିର ଅଭ୍ୟାସ। ଦେଖିବା କେଉଁଭଳି ଭାବରେ ସୂତ୍ରନୀତି କରାଯାଏ। ମୁଁ ଅଲରେଡ଼ି ନାକ ବାଟେ ପାଇପ୍ ପୂରେଇ ଏ ଯେଉଁ ସୂତ୍ର ରବରର ସୂତ୍ରନୀତି ପାଇଁ ଉଦ୍ଦିଷ୍ଟ ରବରକୁ ନାକରେ ପୂରେଇ ପାଟିରେ କାଢ଼ି ସାରିଲିଣି। ଆଉ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ନାଜାଲ ପାସେଜରୁ ଆଉ ତଣ୍ଟିରୁ କଫ ଲାଳ କେଉଁଭଳି ଭାବରେ ବାହାରୁଛି ଏହି ପାଇପ୍ ମାଧ୍ୟମରେ। ଦେଖନ୍ତୁ, ଏଇ ମୁଣ୍ଡଟି ପ୍ରଥମେ ନାକ ବାଟେ ଏଇ ମୁଣ୍ଡଟି ପୂରେଇଥିଲି। ତାପରେ ଦେଖନ୍ତୁ କେଉଁଭଳି ଭାବରେ ଆକୁ ସୂତ୍ରନୀତିର ଅଭ୍ୟାସ କରାଯାଏ। ଆମେ ଏଇଭଳି ଭାବରେ କଲେ ନାଜାଲ ପାସେଜ ଆଉ ଥ୍ରୋଟ୍, ତଣ୍ଟି ନାକ ଭିତରେ ଥିବା ଯେଉଁ ମାର୍ଗ ସଫା ହୋଇଥାଏ। ସେଠି କିଛି ଇନଫେକ୍ସନ୍ ଥିଲେ ବା ଲାଳ ଜମା ହୋଇ ରହିଥାଏ, କଫ ଗଣ୍ଠି ପାଖ ଲାଗିଥାଏ, ଯାହାଫଳରେ ଆମେ କାଶର ମଧ୍ୟ ଶିକାର ହୋଇଥାନ୍ତି। ଆଉ କରୋନା ସମୟରେ ତ ନିଶ୍ଚିତ ଭାବରେ ମୁଁ କହିବି ଏଇ ସୂତ୍ରନୀତିର ଅଭ୍ୟାସ କରିବା ପାଇଁ, କାରଣ